ବିକାଶଠୁ ବହୁ ଦୂରରେ ଉପାନ୍ତ ଅଞ୍ଚଳବାସୀ, ନା ଚାଲିବାକୁ ରାସ୍ତାଟିଏ ଅଛି, ନା ମିଳୁଛି ଶୁଦ୍ଧ ପାନୀୟ ଜଳ। ଅଭିଯୋଗ ସତ୍ୟ ବି ସ୍ଥାନୀୟ ସମସ୍ୟା ନେଇ ନିଦାବିଷ୍ଣୁ ପ୍ରଶାସନ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ମୌଳିକ ସୁବିଧାରୁ ବଞ୍ଚିତ କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ବିଜାଘାଟି ପଞ୍ଚାୟତର ଗରିବ ଆଦିବାସୀ ଗାଁ ମୁଣ୍ଡରେ ଏସିଆ ମହାଦେଶର ସର୍ବବୃହତ୍ତମ ମାଇନିଂ ଖଣି ରହିଛି, ଯେଉଁଠି ପ୍ରତି ମାସ କୋଟି କୋଟି ଟଙ୍କାର ରାଜସ୍ୱ ରାଜ୍ୟ ରାଜକୋଷକୁ ଯାଉଛି। ହେଲେ ଆଜି ବି ସମସ୍ତ ପ୍ରକାର ସରକାରୀ ସହାୟତା ଏ ଅଞ୍ଚଳବାସୀଙ୍କ ପାଇଁ ପାଲଟିଛି ଅପହଞ୍ଚ। ନା ଏମାନଙ୍କ ଚାଲିବା ପାଇଁ ରାସ୍ତାଟିଏ ନିର୍ମାଣ ହୋଇଛି, ନା ଏମାନଙ୍କ ପିଇବା ପାଇଁ ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ସ୍ଥାନୀୟ ଅଞ୍ଚଳବାସୀ ଝରଣା ପାଣି ବ୍ୟବହାର କରି ବିଭିନ୍ନ ଚର୍ମରୋଗର ଆକ୍ରାନ୍ତ ହେଉଥିବା ଦେଖିବାକୁ ମିଳିଛି। ଶେଷରେ ଗ୍ରାମବାସୀ ବାଧ୍ୟ ହୋଇ ନିଜସ୍ୱ ଉଦ୍ୟମରେ ଆରମ୍ଭ କରିଛନ୍ତି ଗାଁକୁ ପାନୀୟ ଜଳ ସୁବିଧା। ପର୍ଯ୍ୟନ୍ତ କୌଣସି ପାନୀୟ ଜଳ ଆମର ସୁବିଧା ନାହିଁ ସାର୍, ସାର୍ ସେମିତି ନାଳ ପାଣି ହିଁ ପିଉଛୁ ସାର୍। ବ୍ଲକ ଜିଲ୍ଲା ଅଭିଯୋଗ କରୁଛୁ ସାର୍, କଲେକ୍ଟର ସବ୍ କଲେକ୍ଟର ଆମର ଯେତିକି ଡିଷ୍ଟ୍ରିକ୍ଟରେ ବଡ଼ ବଡ଼ିଆ ସମସ୍ତଙ୍କୁ ଆମେ ଦେଇସାରିଛୁ ସାର୍, ଆଉ MLAକୁ ଦେଇଛୁ, MPକୁ ଦେଇଛୁ ସାର୍। ଏମିତି ହେଇ ଆମେ ନାରାୟଣପାଟଣା BDOଙ୍କୁ ବି ନିଜେ ହିଁ ଯାଇକି କଥାବାର୍ତ୍ତା ହେଇଛୁ। BDO ପାଖରେ BDO ତ ଆମ ଗାଁରେ 10 ଥର ଖଣ୍ଡେ ଆସିଲାଣି ସାର୍, ଆମର ଦୁଃଖଟା କେହି ବୁଝିପାରୁନା। ତାପରେ ଆମେ ବାଧ୍ୟ ହେଇକି ଆଜ୍ଞା ଆମେ ନିଜେ ପଇସା କଲେକ୍ସନ୍ କରିକି ଘର ପିଛା 5000 କରିକି ନିଜେ ହିଁ ଆମେ ଝରଣା ପାଣି କେନାଲରେ ଆସୁଛି, ସେ ପାଣିକୁ ଆମେ ନିଜେ ଘର ଘର ଭିତରେ ପାଣି ନେବା ବ୍ୟବସ୍ଥା କରିଛୁ ଆଜ୍ଞା। ଅନ୍ୟପଟେ ଗାଁକୁ ରାସ୍ତା ଖଣ୍ଡିଏ ନଥିବାରୁ ଗାଁକୁ ଆସିପାରୁନି ଆମ୍ବୁଲାନ୍ସ, ଫଳରେ ରୋଗୀକୁ ମେଡିକାଲ ନେବାକୁ ଖଟିଆ ହିଁ ଏକମାତ୍ର ଭରସା। ତେବେ ଦୀର୍ଘ ବର୍ଷ ଧରି ଅଞ୍ଚଳବାସୀ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରୁଥିଲେ ବି ପ୍ରଶାସନ ପାଇଁ ଅଞ୍ଚଳବାସୀ ଆଜି ବି ଅପହଞ୍ଚ। ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ଖଣି କର୍ତ୍ତୃପକ୍ଷଙ୍କ ନିକଟରେ ଏନେଇ ବହୁବାର ଅଭିଯୋଗ ପରେ ବି ସମସ୍ୟାର ସମାଧାନ ହୋଇପାରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଏନେଇ ଆମେ ସ୍ଥାନୀୟ BDOଙ୍କ ସହ ଯୋଗାଯୋଗ କରିଥିବା ବେଳେ ସେ ସମସ୍ତ ଦୋଷ ଜିଲ୍ଲା ପ୍ରଶାସନ ମୁଣ୍ଡକୁ ଠେଲି ଦେଇଛନ୍ତି। ସାଧୀନ ତ 73 ବର୍ଷ ହେଲାଣି ସାର୍, ଆମେ ଏବେ ଯାଏଁ କିଛି ଖାଇପାରିନୁ। ତାପରେ ଆମର ଏବେ ଜିଲ୍ଲାପାଳନ ହଉ କି ବ୍ଲକ ଇଏ ହଉ କି ଆମ ନାଲକୋ ମାଇନ୍ସ ବି ହଉ, ସବୁଟା ଆମେ ଦେଉଛୁ ସାର୍, ଆମେ ଖାଇପାରୁନୁ। ମୁଣ୍ଡ ଗଡ଼ିପୁରରେ ଶୁଣା ଦେଉଛୁ, ସେ ଗାଁରେ ଟ୍ୟୁବେଲ ଅଛି, ଟ୍ୟୁବେଲ କାମ କରୁଛି ଆଜ୍ଞା, ହେଲା ଲାଷ୍ଟ ରିପେୟାର କରୁଥିଲେ, କମ୍ପ୍ଲେନ୍ କରିଥିଲେ, ୟୁଡ଼ି ଜିଲ୍ଲା କରିଥିଲେ 25 ଜାନୁଆରୀରେ। ଆଚ୍ଛା। ତାପରେ ଆଉ ଗୋଟେ ପ୍ରୋଜେକ୍ଟ ରଖିଛନ୍ତି ସୋଲାର ୱାଟର ସିଷ୍ଟମଟା, ଗୋଟିଏ ପଟେ ପ୍ରଶାସନିକ ସ୍ତରରେ ଉପାନ୍ତ ଅଞ୍ଚଳବାସୀଙ୍କ ପାଖରେ ପହଞ୍ଚୁନି ସରକାରୀ ସୁବିଧା, ଫଳରେ ଉପାନ୍ତ ଅଞ୍ଚଳର ଅନେକ ଗାଁକୁ ପଡ଼ୋଶୀ ରାଜ୍ୟ ଦଖଲ କରିବାକୁ ବସିଲେଣି। ଏସବୁ ଭିତରେ ନାରାୟଣପାଟଣା ବ୍ଲକ ବିଜାଘାଟି ପଞ୍ଚାୟତର ଗରିବ ଆଦିବାସୀଙ୍କ ପାଖରେ କେବେ ପହଞ୍ଚୁଛି ସରକାରୀ ସୁବିଧା, ତାକୁ ହିଁ ସମସ୍ତଙ୍କ ଅପେକ୍ଷା। କୋରାପୁଟ ନାରାୟଣପାଟଣାରୁ ବଂଶୀଧର ହାଲୁଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।